ମାଛ କେଉଁମାନଙ୍କୁ ଖାଇବାକୁ ପସନ୍ଦ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆମେ ଓଡ଼ିଆ ଆଉ ବଙ୍ଗାଳୀ ଆମେ ମାଛ ମାନେ ପୁରା ପାଗଳ। କେଜାଣି କିଏ କେମିତି, ମୋତେ ତ ମାଛ ଖାଇବାକୁ ବହୁତ ଇଚ୍ଛା ହେଉଛି। ଆଉ ସେୟା ପୁଣି ଭେରାଇଟି ଭେରାଇଟି ଟାଇପ୍ର ମାଛ, କେବଳ ଖାଲି ରୋହି ଭାକୁର ନୁହଁ ମ, ତା ସହିତ ତେଲ ପିଇ କଉ, ଖଇଙ୍ଗା ମାଛ, ପୁଣି ଇଲିଶି ମାଛ ସବୁକିଛି ଖାଇବାକୁ ଇଚ୍ଛା ହେଉଛି। ଆଉ କୁହନ୍ତି ନା, ମାଛ ଖାଇବ ଇଲିଶି ଚାକିରି କରିବ ପୋଲିସ। ୟାର ଅର୍ଥ ମୁଁ ପିଲାଦିନରୁ ଜମାରୁ ବୁଝିନଥିଲି, କିନ୍ତୁ ବଡ଼ ହେବା ପରେ ତାକୁ ବହୁତ ଭଲ ଭାବରେ ବୁଝିନେଲି। କିନ୍ତୁ ଏବେ ଦେଖନ୍ତୁ, ଆଜି ତ ଆମର ଇଲିଶି ମାଛ ହେଇନି, ଆଜି ଆମର ହେଇଛି ତେଲ ପିଇ କଉ। ଆଉ ତେଲ ପିଇ କଉ କେଉଁ ଇଲିଶି ମାଛରୁ କମ୍ ନୁହଁ, କାହିଁକିନା ତା'ର ଟେଷ୍ଟ ସେମିତିକା। ତ ମାଛ ଆଣିବା ପରେ ତାକୁ ଗୋଟା ମାଛରେ ମଧ୍ୟ ଭାଜି ପାରିବେ। ଆଉ ଆମେ ଯେହେତୁ 3 ଜଣ ଅଛୁ, ତେଣୁକରି ତାକୁ ଡିଭାଇଡ଼ କରିକି ଅଣାହେଇଛି। ଆଉ ତିନିଟା ପିସ୍ କରିକି ତାକୁ କଟା ହେଇଛି। ଆଉ ବହୁତ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଧୋଇବା ପରେ ମାଛର ସାଇଜ୍ ଦେଖିକି ଆପଣ ଅନୁମାନ କରିପାରୁଥିବେ ମାଛ ଦୁଇଟା କେତେ ବଡ଼ ହେଇଥିବ। ତ ଏଇ ବଡ଼ ବଡ଼ ମାଛକୁ ଟିକେ ଟିକେ ପିସ୍ କରିକି କଟା ହେଇଛି, ତାକୁ ବହୁତ ଭଲ ଭାବେ ସଫା କରାହେଇସାରିଛି। ଆଉ ତାକୁ ବହୁତ ଭଲ ଭାବେ ମ୍ୟାରିନେଟ୍ କରିବା ପାଇଁ ତାକୁ ଧୁଆ ହେଇସାରିଛି। ଆଉ ଟିକେ ଯଦି କଟ୍ ଲଗେଇକି ବି ଯଦି ଆପଣ ମ୍ୟାରିନେଟ୍ କରିବେ ନା, ମ୍ୟାରିନେସନ୍ ବହୁତ ହି ଭଲ ହେବ। ଆଉ ଆପଣଙ୍କୁ ଯଦି ପୁରା ଫୁଲ୍ ମସଲାଦାର ଫ୍ଲେଭରର ଦରକାର ଥାଏ, ତାହେଲେ ଏଇଭଳି ଭାବେ ମାଛକୁ କାଟିକି ମଧ୍ୟ ଆପଣ ମ୍ୟାରିନେଟ୍ କରିପାରିବେ। ଏଥିରେ ମୁଁ ମସଲାରେ କ'ଣ ପକାଉଛି କହିଲେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡକୁ ଏଡ଼୍ କରିନେଲି। ମୁଁ ମସଲା ଗୁଣ୍ଡରେ କ'ଣ ଏଡ଼୍ କରିଛି ଜାଣିଛନ୍ତି? ଚିକେନ୍ ମସଲାକୁ ଏଡ଼୍ କରିଛି। ଯେହେତୁ ଆମର ଚିକେନ୍ ମସଲା ଯେଉଁଥିରେ ବି ଏଡ଼୍ କଲେ ତା'ର ଫ୍ଲେଭର ଟେଷ୍ଟ ଭଲ ଆସେ, ତେଣୁକରି। ଆଉ ଇଏ ହେଉଛି ଆମର ଲେମ୍ବୁ। ଆଉ ମାଛରେ ଯଦି ଲେମ୍ବୁ ନ ଏଡ଼୍ ହେବ, ଆପଣ ଭାବୁଥିବେ ଲେମ୍ବୁ କ'ଣ ଏଡ଼୍ ହେଲା। ଦେଖନ୍ତୁ, ମାଛକୁ ଯିଏ ମାନେ ରୋଷେଇ କରି ଜାଣିଛନ୍ତି, ସେମାନେ ରୋଷେଇ ଜାଣି ନେଇଛନ୍ତି। ଯେମିତିକି ମାଛ ଘାଣ୍ଟିଲା ବେଳେ ଭାଙ୍ଗିଯିବ, ମାଛ ଭାଜିଲା ବେଳେ ଭାଙ୍ଗିଯିବ। ତ ମାଛକୁ ଭାଙ୍ଗିବାରେ ରୋକିବା ପାଇଁ ଏଠି ମୁଁ କ'ଣ କରୁଛି, ଲେମ୍ବୁକୁ ଏଡ଼୍ କରି ନେଉଛି। ଆଉ ଲେମ୍ବୁକୁ ଏଡ଼୍ କରିବା ପରେ ମାଛର ଫ୍ଲେଭର ଟେଷ୍ଟ ଯାହା ଲାଗିବ, ଆଉ କୁହନ୍ତୁନି ସେ କଥା। ପୁଣି ଅଦା ରସୁଣ ପେଷ୍ଟ, ବାସ୍ ଏତିକି ଇନଗ୍ରିଡ଼ିଏଣ୍ଟ। ଆଉ ସ୍ୱାଦ ଅନୁସାରେ ଲୁଣ ନ ପକାଇଲେ ଆଉ ହେବ କି। ଲୁଣ ଏଡ଼୍ କରିବା ପରେ ଏସବୁ ମସଲା, ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ତା ସହିତ ଅଦା ରସୁଣ ପେଷ୍ଟ, ତା ସହିତ ଲେମ୍ବୁର ଫ୍ଲେଭର ଆଉ ଲେମ୍ବୁର ଟେଷ୍ଟ ମ୍ୟାରିନେସନରେ ବହୁତ ହି ଭଲ କାମ ଦେବ। ଆଉ ଭାଜିବା ପରେ ତା'ର ଟେଷ୍ଟ ମଧ୍ୟ 2 ଗୁଣ ହେଇଯିବ। ବହୁତ ଭଲ ଭାବରେ ତାକୁ କୋଟିଂ କରିନେବା ଆମର ମସଲା ସହିତ। ଆପଣ ଯଦି ଚାହିଁବେ ପ୍ରଥମରେ ମସଲା ମଧ୍ୟ ବନେଇ ପାରିବେ। ମସଲା ପେଷ୍ଟ ବନେଇ ସାରିବା ପରେ ସେଇ ପେଷ୍ଟକୁ ବହୁତ ଭଲ ଭାବରେ ଡ୍ରେସିଂ କରିନେବେ। ଆପଣ ଭାବୁଥିବେ ମାଛ ତ ମାଛ, ମାଛକୁ କ'ଣ ଡ୍ରେସିଂ? ଆରେ ମାଛ ବୋଲି କ'ଣ ଡ୍ରେସିଂ ହେବନି? ମାଛକୁ ବି ବହୁତ ଭଲ ଭାବେ ଡ୍ରେସିଂ କରିବା ଦରକାର, ତାହେଲେ ଯାଇକିନା ସେ ବହୁତ ଭଲସେ ଭାଜି ହେବ ଆଉ ପାଟିକୁ ଟେଷ୍ଟ ଲାଗିବ। ଦେଖୁନାହାନ୍ତି ମୁଁ କିଭଳି ଭାବରେ ଆମର ମାଛକୁ ଡ୍ରେସିଂ କରି ନେଉଛି, ଆଉ ପୁରା ତା'ର ଚାରିପଟ ସାଇଡ଼୍କୁ ବହୁତ ଭଲ ଭାବରେ ମସଲାରେ କୋଟ୍ କରି ନେଉଛି। ଆଉ ନଥିଲେ କ'ଣ ଖାଇବାକୁ ଆଉ ତା'ର ମଜା ଆସିବ ନା, ତା'ର ଫ୍ଲେଭର ଭଲ ଆସିବ। ତେଣୁକରି ବହୁତ ଭଲ ଭାବରେ ମସଲାକୁ କୋଟ୍ କରିବା ପରେ 10ରୁ 15 ମିନିଟ୍ ଆକୁ ରଖିନେବା ସାଇଡ଼୍ରେ। ୟାକୁ ସାଇଡ଼୍ରେ ରଖିନେବା। ଆପଣଙ୍କ ପାଖରେ ଯଦି ସମୟ ଅଛି, ତାହେଲେ ହାଫ୍ ଆନ୍ ଆୱାର ମଧ୍ୟ ରଖିପାରିବେ। ଯେତେ ସମୟ ରଖିବେ ଭଲ, କିନ୍ତୁ ଅଧିକ ସମୟ ନ ରଖିବାଟା ଭଲ। କିନ୍ତୁ ମୋ ପାଖରେ ଏତେ ବି ସମୟ ନଥିଲା। 10ରୁ 15 ମିନିଟ୍ ମୁଁ ମ୍ୟାରିନେଟ୍ ପାଇଁ ରଖି ସାରିବା ପରେ ମୁଁ ସୋରିଷ ତେଲକୁ ଗରମ କଲି। ଆପଣମାନେ ଭାବୁଥିବେ ସୋରିଷ ତେଲ କାହିଁକି? ଆରେ ସୋରିଷ ତେଲରେ ମାଛ ଭଜା ଯିଏ ଖାଇଛି ସିଏ ଜାଣିଛି। ସୋରିଷ ତେଲ ଗରମ ହେବା ପରେ ତାୱାକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିନେବା। ମାଛକୁ ଏଡ଼୍ କରିବା ପରେ ଗୋଟିଏ ମାଛକୁ ଏଡ଼୍ କରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଯେହେତୁ ଆମର ହାଇ ଫ୍ଲେମ୍ରେ ତାୱା ବହୁତ ଭଲ ଭାବେ ଗରମ ହେଇକି ଥିବ, ମାଛ ଏଡ଼୍ କରୁ କରୁ ଆମର ମାଛଟି ବହୁତ ଭଲ ଭାବରେ ଆମର ଗରମ ତାୱା ସହିତ ସେକି ହେଇଯିବ। ଆଉ ମିଡ଼ିୟମ୍ ଫ୍ଲେମ୍ କରିବା ଫଳରେ ଆମର ମାଛର ଭିତର ପଟ ମଧ୍ୟ ବହୁତ ଭଲ ଭାବେ କୁକ୍ ହେଇଯିବ। ଆପଣ ଯଦି ହାଇ ଫ୍ଲେମ୍ରେ ହିଁ ତାକୁ କୁକ୍ କରିବେ, ତାହେଲେ କ'ଣ ହେବ କହିଲେ, ମଝିରେ କଞ୍ଚା ରହିଯିବ, ଉପରୁ ଭାଜି ହେଇଯିବ। ତେଣୁକରି ଏଇ ପ୍ରୋସେସ୍ରେ କରନ୍ତୁ।